ଆମର ଦି ଜଣ କନକ ଯୋଉ ଗୋଟେ ପଲିଟିକାଲ କଥା ଟିକେ କହିବି ଆମର ସଭାପତି ଶରଦ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ଡୋର୍ ଟୁ ଡୋର୍ ଦେବୁ ଦରଦାମ ଉପରେ ଲୋକଙ୍କୁ ବୁଝାଉ, ଆଇନ ଶୃଙ୍ଖଳା ଉପରେ ବୁଝାଉ, ଡେଲି ଖାଲି ଝିଅ ଆତ୍ମହତ୍ୟା ତାପରେ ବୁଝାଉ, ଧାନ ବିକ୍ରି ହେଇପାରୁନି, ସାର ମିଳୁନି କି ବିହନ ମିଳୁନି ତାପରେ ବୁଝାଉ, ବେକାର ସମସ୍ୟା ଚାରିଆଡ଼େ ଯୁବକମାନେ ନିଶା ଖାଇ ବୁଲିଲେଣି, ବ୍ରାଉନ ସୁଗର ସଂଗଠନ ଧୀର ପାଣି ବତର କାଟେ, ଧୀରେ ଧୀରେ ଶହେ ଜଣଙ୍କୁ ଆମକୁ ଅର୍ଡ଼ର ଦିଆହେଇଛି, ତୁମେ ଶହେ ଜଣ ଲଢ଼ିବ, ତେଣୁ ତଳୁଆ ସ୍ତରରେ ଯାଇ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କର, ଧର ଯୁବକଙ୍କୁ ଧର, ମହିଳାଙ୍କୁ ଧର, ଆଦିବାସୀ ହରିଜନଙ୍କୁ ଧର, ମାଇନର ସମସ୍ତଙ୍କୁ ଧର, ଆମେ ଦେଇଛୁ, ଆମେ କାହା ସହିତ ସମ୍ପର୍କ ରଖୁନୁ, ଭୋଟରଙ୍କ ସହିତ ସମ୍ପର୍କ ରଖୁଛୁ, କେମିତି ଭଲ ଫୁଲିଂ ହେବ, କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ ଜିତିବେ ଲାଗି ପଡ଼ିବ। ଆଉ ଗୋଟିଏ ମିଡ଼ିଆ ଭାଇମାନେ ବେଳେବେଳେ ମୋତେ ଗୋଟେ ଏମିତି ବେଳାରେ ପକେଇ ଦେଉଛି ଅବାଗିଆରେ, ସେ କଥାଟି ହେଉଛି ମୁଁ ପାଞ୍ଚ ବର୍ଷ ହେଲାଣି ମୋ ସାନ ପୁଅକୁ ଜଟଣୀରେ ଠିଆ କରେଇବି, ମୋତେ 80 ବର୍ଷ ହେଇଯାଉଛି, ଆଉ ସେ ଏନର୍ଜି ନାହିଁ କି ସେ ଶକ୍ତି ନାହିଁ, ତେଣୁ ମୋ ସାନ ପୁଅ ଗୋଟେ ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍, ତାକୁ ରେଜିଗ୍ନେସନ୍ ଯାଇ ଆଣୁଛି ଠିଆ କରିବା ପାଇଁ, ମୋ ବଡ଼ ପୁଅ ଗୋଟେ ଆମେରିକାରେ ଗୋଟେ 27 ବର୍ଷ ଗୋଟେ ସଫ୍ଟୱେୟାର କମ୍ପାନୀର ଡାଇରେକ୍ଟର, ଗୋଟେ ପର୍ବତ ଆରୋହଣ କରିକି 7ଟା ୱାର୍ଲଡରେ ନାଁ କରିଛି ଆଇରନ୍ ମ୍ୟାନ୍, ସେ ତାକୁ ନେଇ ସାନ ପୁଅ ବଡ଼ ପୁଅ କିଏ ଠିଆ ହେବ, କେଉଁ ଦଳରୁ ଠିଆ ହେବ, କେତେ ପ୍ରକାର ଯେଉଁ ଚର୍ଚ୍ଚା ଚାଲିଛି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ 2024ରେ ନମିନେସନ୍ କରିବିନି, MLAରେ ଠିଆ ହେବିନି, ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସ ଦଳ ପାର୍ଟି ହିସାବରେ ନମିନେସନ୍ କରିବେ, ଏବଂ ବଡ଼ ପୁଅ ସମୟ ଅଛି, ସେ ଏଲିଜିବଲ୍ MP ପାଇଁ MLA ପାଇଁ, ଯେଉଁ ପାର୍ଲିଆମେଣ୍ଟ ଗଲେ ବଢ଼ିଆ କରିବ, ରାଜ୍ୟସଭା ଯଦି ଯିବ ଭଲ କରିବ, MLAରେ ଭଲ କରିବ, ସବୁ ଦୁଇ ପୁଅ ଯାକ ବାହାରେ ପଢ଼ି ସୁନାମ ଅର୍ଜନ କରିଛନ୍ତି, ବାହାରେ ଚାକିରି ଇଏ 200 କି 200 ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଇଏ ଫରେନ୍ରେ ପ୍ରାୟ 30-40 ସବୁ ଡିଗ୍ରୀ କାମ କରୁଛନ୍ତି, ତେଣୁ ମୁଁ ଦୁଇ ଜଣ ଯାକ ଏଲିଜିବଲ୍ କଷ୍ଟ କରିଦେବାକୁ ଚାହେଁ, ଏଥର 2024 ମୋ ସାନ ପୁଅ ମନ୍ମଥ ରାଉତରାୟ ନମିନେସନ୍ କରିବେ, ଏଇ ନା ଆଉ କୌଣସି ଉପାୟରେ କାହାରିକୁ ଏଣ୍ଟ୍ରାନ୍ସ ଦେବାର ପ୍ରଶ୍ନ ନାହିଁ, ମୋ ବଡ଼ ପୁଅ ଫେରିଲେ ତାର ଭବିଷ୍ୟତ ପାଇଁ ଯାହା ଦେଖିବା କଥା 2029 ଦେଖାଯିବ।